नमस्कार बंधुगण, ये चिन्मय कुमार दास आपण मानक स्वागत करुच्ची यही चैनल को। जय जगन्नाथ। आसंतु बंधुगण, आज आम आलोचना करवा आम ओडिशावासी क्यों तेल खाइले सुस्थ रहिबा। आम सुस्थ रहिबार एक मुख्य भागीदार हूँ तेल। तेबे आज्ञा, एबे घरे घरे आम देखुचे रिफाइन तेलर चाहिदा बेसी। जितेबेले आम पिला थिलु आम घरे घर घर मानक गाई थिला, तेणु गाई जेहेतु थिला घी मध्ये उत्पन्न होता घरे घरे किणवाक पड़ून थिला। तेणु पूर्वा पूजा पार्वण एकादशी अमावास्या संक्रांति पूर्णमी शिव चतुर्दशी जन्माष्टमी इत्यादि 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 दिन मानक गुआ घी आज्ञा छुंक हो डालमा रेडी बागे होता। गुआ घी सेकिकी परटा होता, पूरी मध्य छणा होता। ସେତେବେଳେ ମଧ୍ୟ ଲୋକ ତାଗଡ଼ା ଥିଲେ, ଲଙ୍ଗ୍ ଲାଷ୍ଟିଂ ଥିଲେ। ଏବେ ତ ପରମେ ଆଉ 60 ଥିଲା, ଯାହା ଆହୁରି କମି କମି ଆସିଲାଣି। ଏବେ ତ ଆଜ୍ଞା ସବୁ ସାର ଦିଆ ଜିନିଷ ଖାଇଲୁ, ଓରିଜିନାଲିଟି ଆଉ ନାହିଁ। ସମସ୍ତେ ବର୍ତ୍ତମାନ ପିଲାଠୁ ପିଲାବେଳୁ ବର୍ତ୍ତମାନ ଆଖିକି ଦୁଶୁନି, ବାଳ ପାଚିଗଲଣି, ଗାଲ ପଶିଗଲଣି, ନହେଲେ ମେଦବହୁଳ ହୋଇକି ଓବେସିଟି ମେଦ ବଢ଼ିଗଲାଣି, ଭୀମ ରୂପ ଧରିଲାଣି, ଯାବତୀୟ ଡିଫେକ୍ଟ ଆଜ୍ଞା। କାହିଁକି ଆମେ ତେଲ ଠିକ୍ସେ ଖାଉନୁ? କୋଉ ତେଲ ଖାଇଲୁ? ଆମେ ତ ରିଫାଇନ୍ ୟୁଜ୍ କଲୁ। ରିଫାଇନ୍ ବୋଲେ ରିଫାଇନ୍ ଆଉ ଥରେ ତାକୁ ପରିଷ୍କାର କରାହେଇଛି ବୋଲେ ତା'ର ଚିକ୍କଣ ଜିନିଷ ସବୁ ନଷ୍ଟ କରାହେଲା। ତାକୁ ପରିଷ୍କାର କରିବା ପାଇଁ କେମିକାଲ ୟୁଜ୍ କରାହେଲା, ତା'ର ଓରିଜିନାଲ ଗନ୍ଧ ନଷ୍ଟ କରିବା ପାଇଁ କେମିକାଲ ୟୁଜ୍ କରାଗଲା। କାହିଁକିନା ଆମେ ଯଦି ନଡ଼ିଆ ତେଲରେ କେତେବେଳେ ଆମେ ଇଏ କରିଥିବା, ରୋଷେଇ କରିଥିବା, ଦେଖିବା ଯେ ଆମେ ରୋଷେଇ କରିଥିବା ଜିନିଷ ବାସ୍ନା ହେଉଥିବ ନଡ଼ିଆ ତେଲ, ହେଇକି କାରଣ ଆମ ଓରିଜିନାଲ ଜିନିଷଟା। ରିଫାଇନ୍ରେ କ'ଣ ହେଇଥାଏ, ଯେତେବେଳେ ରିଫାଇନ୍ କରାଯାଏ, ଯଦି ସେଇ ନଡ଼ିଆ ତେଲକୁ ଆମେ ରିଫାଇନ୍ କରାଯିବ, ଆମେ ଘରେ ନଡ଼ିଆ କରିକି ତାକୁ ମାରିକିରି ତେଲ କଲେ, ତା ଦେହରେ ମନେକର ଆମ ଛଣା ଛଣି କି ଭଜା କଲେ, ତା ଦେହରେ ଟିକିଏ ଯାହା ହେଲେ ବାସ୍ନା ରହିବ। ଯଦି ଆମେ ହାବିଚୁଏଟେଡ଼୍ ନୁହଁ ତ, ମାନେ ଯଦି ଆମେ ଅଭ୍ୟାସଗତ ଭାବରେ ନଡ଼ିଆ ତେଲ ବ୍ୟବହାର ଖାଇବା ପାଇଁ ବ୍ୟବହାର କରୁନାହିଁ, ତ ଯଦି ଆମେ କଦୁଆ କିଛି ବ୍ୟବହାର କଲେ ତେବେ ବାସ୍ନା ମନକୁ ବାରି ହିଁ ପଡ଼ିବ। ଆଉ ଏଇଟା ହିଁ ଓରିଜିନାଲ ଆଜ୍ଞା, ଆମେ ଯେଉଁଟା ନିଜେ ଘରେ ତିଆରି କରୁଛେ ତା'ଠୁ ଭଳିଆ ଓରିଜିନାଲ ଜିନିଷ ଆମ ନାହିଁ। ମାର୍କେଟରେ କେବେ ସେ ଆଶା କରିବା ନାହିଁ, ବୃଥା। ମାର୍କେଟରେ ଏଭଳି ଜିନିଷ ଆଶା କରିବା ବୃଥା, କାରଣ ସେ ତେଲ ଯେଉଁଟା ଆମେ ନଗଦ ମାନେ ବ୍ୟବହାର କରିବା ସେଇଟା ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ ଉପକାରୀ ଅଟେ। ଆଚ୍ଛା, ମାର୍କେଟରୁ ଯେ ଆମେ କିଣିକି ଆଣିଲେ ପ୍ଲାଷ୍ଟିକ ବୋତଲ, ନହେଲେ ରସ ଜିନିଷରେ, ନହେଲେ ଟିଣରେ, ନହେଲେ ସେ ପଲିଥିନ୍ରେ ଭର୍ତ୍ତିକି ଥିବ, ନାଇଁ କି? ସେ କେତେ ଦିନ ପରେ ଆମେ ତାକୁ ୟୁଜ୍ କରୁଛେ, ନିଜେ ଚିନ୍ତା କରନ୍ତୁ। ଆମେ ତ ପାଠ ଟିକେ ପଡ଼ିଛେ, ବିଜ୍ଞାନ ବିଷୟରେ କିଛି ନା କିଛି ଧାରଣା ଥିବ, ପଲିଥିନ୍ରେ ରହିଲା, ସେ ଏତେରେ ରହିଲା, ଟିଣରେ ରହିଲା, ପ୍ଲାଷ୍ଟିକ ବୋତଲରେ ରହିଲା, ସେଇଟା କେତେ ଦୂର ହାଇଜେନିକ୍ ସ୍ୱାସ୍ଥ୍ୟପ୍ରଦ ଅଟେ। ସେ ପୁଣି ରହିଲା ଷ୍ଟକ୍ ହେଇକି ରହିବା ପାଇଁ ତା ଦେହରେ ନିଶ୍ଚୟ କେମିକାଲ ୟୁଜ୍ କରାହେଉଥିବ, କାରଣ ଓରିଜିନାଲ ଜିନିଷ ବେଶୀ ଦିନ ରହିବ ନାହିଁ। ତେଣୁ ଆମେ ନିଜେ ଗଲେ, ଘଣା ତ ଆଜିକାଲି ଆଉ ଦେଖା ହେଉନି, ମେସିନ୍ରେ ପେଡ଼ିକିରି ଆଣିଲେ ଦ୍ୟାଟ୍ ଇଜ୍ ପିଓର ଖାଣ୍ଟି। ଯେଉଁଟା ଆମେ ସୋରିଷ ତେଲରେ ଗୋଟେ ବ୍ରାଣ୍ଡ ଲାଗୁଛି, କ'ଣ କଚି ଘାନି ସୋରିଷ ତେଲ, କିଏ ଜାଣି ଆମେ ଜାଣିଛେ କି ଘଣାରେ ପ୍ରକୃତରେ ପେଡ଼ା ହେଉଛି କି ନାହିଁ, ଲେଖିକି ଦେଉଛନ୍ତି କମ୍ପାନୀମାନେ କଚି ଘାନି ସୋରିଷ ତେଲ, କିଏ ଜାଣିଲା କଚି ଘାନି କି ମେସିନ୍ ଘାନି? ତେଣୁ ବନ୍ଧୁଗଣ, ତ ଆମେ ଓଡ଼ିଶାରେ ଆମେ ବ୍ୟବହାର କରୁଛେ ସାଧାରଣତଃ ଖାଇବା ପାଇଁ ସୋରିଷ ତେଲ, ନଡ଼ିଆ ତେଲ। ଏବେ ରାଇସ୍ ବ୍ୟାନ୍ ପ୍ରତି ଲୋକଙ୍କର ଆଗ୍ରହ ବଢ଼ିଲେଣି, କାରଣ ଟିକିଏ ସଚେତନ ହେଲେଣି, ଠିକ୍ ଅଛି। ଦେନ୍ ବାଦାମ ତେଲ। ତେଣୁ ଏଇ ଚାରି ପ୍ରକାର ତେଲ ଆମେ ଓଡ଼ିଶାବାସୀମାନଙ୍କ ପାଇଁ ଉପଯୁକ୍ତ ଅଟେ, ଠିକ୍ ଅଛି। ତ ଋତୁ ଅନୁସାରେ ଆମେ ତେଲ ବ୍ୟବହାର କରିଅଛି। ଯଦି ବର୍ଷା ଋତୁ ବା ଶୀତ ଋତୁ ଚାଲିଛି, ପାଗ ଥଣ୍ଡା ଅଛି, ତେବେ ସୋରିଷ ତେଲ, କାରଣ ସେଇଟା ଗରମଟା ଗରମ କରିବ। ଖରା ଦିନ ଯଦି ଅଛି ଥଣ୍ଡା ରଖିବା ପାଇଁ ନଡ଼ିଆ ତେଲ, ନାଇଁ କି? ଆଉ ଅଲଗା ଋତୁମାନଙ୍କରେ ବାଦାମ ତେଲ, ରାଇସ୍ ବ୍ରାନ୍ସ ଯେକୌଣସି ଋତୁରେ ଆମେ ବ୍ୟବହାର କରିପାରିବା। ରାଇସ୍ ବ୍ରାନ୍ ହେଉଛି ଏପଟେ ଏକ ତେଲ ଯାହା ଖାଇଲେ ଆମର ଯେତେ ମାରାତ୍ମକ ରୋଗ ସବୁ ବର୍ତ୍ତମାନ ଦେଖାଯାଉଛି ତାହା କଣ୍ଟ୍ରୋଲରେ କରିବ, କେବେ ହେବ ନାହିଁ। ଯଥା ଡାଇବେଟିସ୍ ଆମେ କହିବା, ହାର୍ଟ ଆଟାକ୍, କିଡ଼ନୀ ସମସ୍ୟା, ଆଥରାଇଟିସ୍, ଯେତେ ପ୍ରକାର ସାଂଘାତିକ ବିମାରୀ, ଏଥିରୁ ରକ୍ଷା କରିବା ଆମ ସେ ରାଇସ୍ ବ୍ରାନ୍ ଅଏଲ୍ର ବହୁତ ଉପକାରିତା ଅଛି। ଆମେ ସେ ବିଷୟରେ ଏତେ ଯିବା ନାହିଁ, ସର୍ଟକଟ୍ରେ ଆଲୋଚନା କରିଦେଲେ ତ ଗୋଟେ ଗୋଟିକ ଆମେ ଆଲୋଚନା କରିବା। ଫାଷ୍ଟେ ସୋରିଷ ତେଲକୁ ଯିବା। ସୋରିଷ ତେଲ ଓରିଜିନାଲ ବୋଲି କେମିତି ଜାଣିବା?
ଯଦି ଆମେ ଟିପି ଖୋଲି ଦେଇକିରି ଡବାରେ ଆଣିଛେ, ଟିପି ଖୋଲି ଦେଇକି ନାକରେ ଶୁଙ୍ଘି ଦେବା, ତ ଆଖିରୁ ପାଣି ବାହାରି ପଡ଼ିଲା, ତାହେଲେ ଜାଣିବା ଯେ ସୋରିଷ ତେଲଟା ଅରିଜିନାଲ ଅଟେ। ଏଇ କାରଣ ତା ଦେହରେ ଯଦି କ'ଣ ମିଶିଥିବ ତେବେ ଆଖିରୁ ଆଉ ଲୁହ ବାହାରିବ ନାହିଁ, ଶୁଙ୍ଘିଲା ମାନେ ଏମିତି ନାକରେ ଟାଣିଦେବ ମାନେ ଆଖିରୁ ଲୁହ ବାହାରି ପଡ଼ିଥିବ। ଠିକ୍ ଅଛି, ତାହେଲେ ଇଏ ଥିଲା ସୋରିଷ ତେଲ କେଉଁ ଋତୁରେ ଆଲୋଚନା କଲେ ବ୍ୟବହାର କରିବା। ବର୍ତ୍ତମାନ କମ୍ପାନୀ ଆମେ ଆଲୋଚନା କରିବା ଯେ ବିଭିନ୍ନ ସୋର୍ସ ଷ୍ଟଡି କରାଯାଇଥିଲା, ସେଇ ସୋର୍ସରୁ ଇଏ ସଂଗ୍ରହ କରିଛି ଯେ କ୍ୟାଟେଗୋରୀ କରାହେଇଛି ଚାରି ପ୍ରକାର। ସେଇ ଚାରି ପ୍ରକାର କମ୍ପାନୀ ବର୍ତ୍ତମାନ ଆଲୋଚନା କରୁଛି, ସେଇ ସେଇ କମ୍ପାନୀର ତେଲ କ୍ୟାଟେଗୋରୀ ଅନୁସାରେ ଉପଯୁକ୍ତ ଅଟେ, ଆମେ ସ୍ୱାସ୍ଥ୍ୟପ୍ରଦ ଅଟେ। ଆଉ ଏକ ନମ୍ବରରେ ଆସୁଛି ଡାଲଡ଼ାର ସୋରିଷ ତେଲ, ଡାଲଡ଼ା କମ୍ପାନୀର, ଡାଲଡ଼ା ନୁହଁ, ଡାଲଡ଼ା ଘିଅ ସବୁଠୁ ମାନାତ୍ମକ, ତେଣୁ ଡାଲଡ଼ା ଘିଅ ଜମାରୁ ଭୁଲି ଯାଆନ୍ତୁ। ଆଗକାଳରେ ବହୁତ ଡାଲଡ଼ା ଘିଅ ବ୍ୟବହାର ହେଉଥିଲା ଗୋରୁମାନଙ୍କରେ, ଏବେ କମି ଆସିଲାଣି, ଲୋକମାନେ ଟିକେ ସତର୍କ ସଚେତନ ହେଲେଣି, ସ୍ୱାସ୍ଥ୍ୟ ସମସ୍ୟା ବାରମ୍ବାର ଦେଖାଦେଲାରୁ, ତେଣୁ ଡାଲଡ଼ା ଘିଅ ନୁହଁ, ଡାଲଡ଼ା କମ୍ପାନୀର ସୋରିଷ ତେଲ କିମ୍ବା ତେଜ କମ୍ପାନୀର ସୋରିଷ ତେଲ ଏକ ନମ୍ବରରେ ଆସୁଛି ବିଭିନ୍ନ ଷ୍ଟଡି ଅନୁସାରେ। ଦୁଇ ନମ୍ବରରେ ଆସିଲା ଧାରା କମ୍ପାନୀର ତେଲ, ଏଇ ନହେଲେ ଇମାମି କମ୍ପାନୀର, ନହେଲେ ନେଚର ଫ୍ରେଶ କମ୍ପାନୀ, ରିଲାଏନ୍ସ ମଧ୍ୟ ବାହାର କରୁଛି। ଓକେ, ତ ଏହି କମ୍ପାନୀର କଚି ଘାଣି ସୋରିଷ ତେଲ ଠିକ୍ ଅଛି। ଥାର୍ଡ଼ ନମ୍ବରରେ ଆସୁଛି ଫର୍ଚୁନ, ଫର୍ଚୁନ କମ୍ପାନୀର କଚି ଘାଣି ସୋରିଷ ତେଲ। ଚାରି ନମ୍ବରରେ ଆସୁଛି ଇଞ୍ଜିନ କମ୍ପାନୀ, ପତଞ୍ଜଳି, ମହାକୋଶ ଇତ୍ୟାଦି କମ୍ପାନୀ ରହିଲା। ଇଏ ଚାରି ନମ୍ବର ପଏଣ୍ଟରେ ଆସୁଛି ଏଇ କମ୍ପାନୀର ସବୁ କଚି ଘାଣି ସୋରିଷ ତେଲ। ରେଟ୍ ପାଖାପାଖି ପ୍ରାୟ ପାଞ୍ଚ ଦଶ ଟଙ୍କା ଏଭଳି ଡିଫରେନ୍ସ ରହୁଛି ବିଭିନ୍ନ କମ୍ପାନୀମାନଙ୍କର। ଆପଣ ନମ୍ବର ଅନୁସାରେ ଯେ କହିଗଲେ ସେଇ ଅନୁସାରେ ଆପଣ ଗୋଟିଏ ଗୋଟିଏ ଟେଷ୍ଟ କରିପାରନ୍ତି, ଆପଣଙ୍କୁ ଯେଉଁଟା ଭଲ ଲାଗିଲା ତାହା ବ୍ୟବହାର କରିପାରନ୍ତି। ଇଏ କୌଣସି କମ୍ପାନୀର ଆଡ଼ଭର୍ଟାଇଜମେଣ୍ଟ କରୁନାହିଁ, ଇଏ ବିଭିନ୍ନ ସୋର୍ସରୁ ସଂଗ୍ରହ କରି କହୁଛି। ୟା ଉପରେ ଅନେକ ଭିଡ଼ିଓ ଅଛି, ଆପଣମାନେ ସର୍ଚ୍ଚ କରିପାରିବେ ୟୁଟ୍ୟୁବରେ, ହିନ୍ଦୀରେ ବହୁତ ଭିଡ଼ିଓ ଅଛି। ତ ଆମ ଓଡ଼ିଶାବାସୀମାନଙ୍କ ପାଇଁ ଇଏ ଓଡ଼ିଆରେ ଇନଫର୍ମେସନ୍ ସଂଗ୍ରହ କରି କହୁଛି, ଅନେକ ଲୋକ ହିନ୍ଦୀ ତ ବୁଝିପାରୁନାହାନ୍ତି ସେଥିପାଇଁ। ତ ଠିକ୍ ଅଛି ବନ୍ଧୁଗଣ, ଦେନ୍ ଯିବା ରାଇସ୍ ବ୍ରାଣ୍ଡ ଅଏଲ୍କୁ। ରାଇସ୍ ବ୍ରାଣ୍ଡ ଅଏଲ୍ ସେଭଳି ଭାବରେ ନମ୍ବରିଂ କରାହେଇଛି ଛଅଟି। ତ ପ୍ରଥମ ଏକ ନମ୍ବରରେ ଆସୁଛି ଗଗନ, ଗଗନ କମ୍ପାନୀର ରାଇସ୍ ବ୍ରାଣ୍ଡ ଅଏଲ୍। ଆଉ ରାଇସ୍ ବ୍ରାଣ୍ଡ ଅଏଲ୍ ଯେ ଆମେ ଯେତେବେଳେ ଆମେ କିଣୁଥିବା ସେତେବେଳେ ଧ୍ୟାନ ଦେବା ଫିଜିକାଲି ରିଫାଇଣ୍ଡ ଅଏଲ୍କୁ, ଠିକ୍ ଅଛି। ରିଫାଇଣ୍ଡ ଅଏଲ୍ ଅପେକ୍ଷା ଫିଜିକାଲି ରିଫାଇଣ୍ଡ ଅଏଲ୍ଟା ବେଟର ହାଇଜେନିକ୍ ଅଟେ, କାରଣ ଫିଜିକାଲି ରିଫାଇଣ୍ଡ ଅଏଲ୍ରେ ରିଫାଇଣ୍ଡ ଅଏଲ୍ର କୌଣସି ଗୁଣବତ୍ତା ନଷ୍ଟ ହୋଇନଥାଏ। ଓକେ, ଦେନ୍ ଦୁଇ ନମ୍ବର ଆସୁଛି ପୁର୍ଣ୍ଣା କମ୍ପାନୀର ରାଇସ୍ ବ୍ରାଣ୍ଡ ଅଏଲ୍ କିମ୍ବା ପତଞ୍ଜଳିର ରାଇସ୍ ବ୍ରାଣ୍ଡ ଅଏଲ୍। ତିନି ନମ୍ବରରେ ଆସୁଛି ଫ୍ରିଡ଼ମ୍ କମ୍ପାନୀର ରାଇସ୍ ବ୍ରାଣ୍ଡ ଅଏଲ୍। ଚାରି ନମ୍ବରରେ ଆସୁଛି ରିଜଲ୍ଭ ବା ଫର୍ଚୁନ୍ କମ୍ପାନୀର ରାଇସ୍ ବ୍ରାଣ୍ଡ ଅଏଲ୍। ପାଞ୍ଚ ନମ୍ବରରେ ଆସୁଛି ଧାରା କମ୍ପାନୀର ରାଇସ୍ ବ୍ରାଣ୍ଡ ଅଏଲ୍, ଏବଂ ଛଅ ନମ୍ବରରେ ଆସୁଛି ଇମାମି କମ୍ପାନୀର, ସବୁ ଲାଷ୍ଟରେ ହେଲା ଇମାମି କମ୍ପାନୀର ରାଇସ୍ ବ୍ରାଣ୍ଡ ଅଏଲ୍। ଠିକ୍ ଅଛି ବନ୍ଧୁଗଣ, ଇଏ ସର୍ଭେ ବିଭିନ୍ନ ୟୁଟ୍ୟୁବ୍ ଭିଡ଼ିଓରୁ ଇଏ ସଂଗ୍ରହ କରିଛି, ବିଭିନ୍ନ ସର୍ଭେ ଦେଖି ହେଇକି, ଇଏ ୟାର ନିଜସ୍ୱ ମତ ନୁହେଁ, ବିଭିନ୍ନ ସର୍ଭେରୁ ସଂଗ୍ରହ କରି ଏଇଟା କହୁଛି। ଆପଣମାନେ ବ୍ୟବହାର କରିକିରି ତା'ର ୟୁଜ୍ ଆପଣମାନେ ଫରକ କ'ଣ ଜାଣିପାରିବେ, ଯେଉଁଟା ଭଲ ଲାଗିଲା ତାକୁ ବ୍ୟବହାର କରିପାରିବେ। ତ ୟା ବାଦେ ଆମେ ବ୍ୟବହାର କରିପାରିବା ବିଭିନ୍ନ ଡାଇରେକ୍ଟ ସେଲିଂ କମ୍ପାନୀ, ଯେମିତି ଭେଷ୍ଟିଜ୍ ହଉ, RCM ହଉ, ମୋଦି କେୟାର ହଉ, ଭେଷ୍ଟିଜ୍ ହଉ, ଏ କମ୍ପାନୀମାନଙ୍କର ପ୍ରଡ଼କ୍ଟ ମଧ୍ୟ ଭଲ ରହୁଛି, କିନ୍ତୁ କମ୍ପାରିଜନ୍ ମାନେ ତୁଳନାତ୍ମକ ଭାବରେ ଦେଖିଲେ ରେଟ୍ କିନ୍ତୁ ଅଧିକା ରହୁଛି। କାହିଁକି ନା ସେ ତାଙ୍କର ମେମ୍ବରମାନଙ୍କୁ, ଡିଷ୍ଟ୍ରିବ୍ୟୁଟରମାନଙ୍କୁ ସବୁ କମିଶନ୍ ଦେଇଥାଏ, ତେଣୁ ସେ ଅନୁସାରେ ରେଟ୍ ଅଧିକା ରହୁଛି। କ୍ୱାଲିଟି ଭଲ କିନ୍ତୁ ରେଟ୍ ଅଧିକ ହଉ, ତେଣୁ କ୍ୱାଲିଟି ଭଲ ବୋଲେ ଆମେ କହିବା ଯେ ଯେଉଁ ଓରିଜିନାଲ ଯେଉଁଟା ଓରିଜିନାଲିଟି ରହିଥାଏ, ଯେଉଁ ତେଲ ବହୁଳା ତାକୁ ରିଫାଇନ୍ ଯଦି କରାଯିବ ତାହେଲେ ସେଇଟା ପରିଷ୍କାର ଦିଶିବ। ତେଣୁ ଇଏ ହେଉଛି ଡିଫରେନ୍ସ ଫିଜିକାଲି ରିଫାଇଣ୍ଡ ଆଉ ରିଫାଇଣ୍ଡ ଅଏଲ୍। ରିଫାଇଣ୍ଡ ଅଏଲ୍ ପୁରା ପାଣି ଭଳିଆ ପରିଷ୍କାର ଦିଶିବ, ତା ଦେହରେ ସାର ଅଂଶ ସବୁ କଢ଼ା ହେଇଯାଇଥାଏ, କିନ୍ତୁ ଫିଜିକାଲି ରିଫାଇଣ୍ଡରେ ବହୁଳା ରହିବ ତେଲ।
ତେଲ ତେଲ ଯଦି ବହୁଳା ରହିବ ସେ ଶରୀର ପ୍ରତି ସ୍ୱାସ୍ଥ୍ୟ ପ୍ରତି ଲାଭପ୍ରଦ ଅଟେ। ଯେ ଆମେ ହୁଏତ ଭାବୁଥିବା ହାର୍ଟ ଆଟାକ୍ ପେସେଣ୍ଟ ବା ଓବେସିଟି ପେସେଣ୍ଟ ମେଦବହୁଳ ରୋଗୀ ବା ହୃଦୟ ରୋଗୀ ଭାବୁଥିବା ଯେ ନାଇଁ ବହୁଳା ତେଲ ଖାଇଲେ କାଳେ ଖରାପ, ନାଇଁ ଜମାରୁ ଖରାପ ନୁହଁ। ଆମେ ତ ଆଜ୍ଞା ପିଲାବେଳେ ନଙ୍ଗା ଘିଅରେ ଆଜ୍ଞା ଖାଇଥିଲୁ, ତେଲ କ'ଣ କହୁଛନ୍ତି? ଘିଅ ଭାତରେ ଘିଅ ଡଳାଇକିରି ଖିଆ ହେବ ସବୁଦିନ, ଭାତରେ ସବୁଦିନ, କାହିଁ ତ ଆମକୁ ଆଜି ପର୍ଯ୍ୟନ୍ତ ଡାଇବେଟିସ୍ ହେଇନି, ହାର୍ଟ ଆଟାକ୍ ହେଇନି, ଆଥରାଇଟିସ୍ ହେଇନି। ଏ ଆଜ୍ଞା ଭ୍ରମ କିଏ ସେ ମୁଣ୍ଡରେ କ'ଣ ଭର୍ତ୍ତି କରିଦେଉଛି କାହାକୁ? ତେଣୁ ଡରିବାର ନାହିଁ, କିଛି ହେବ ନାହିଁ। ଆଗରୁ ଭିଡ଼ିଓ ଦେଖିବା, ସ୍ୱାସ୍ଥ୍ୟପ୍ରଦ ଭିଡ଼ିଓ ବିଷୟରେ ବିଭିନ୍ନ ଆଲୋଚନା କରାହେଇଛି। ହେଲ୍ଥ ଆୱାରନେସ୍ ଭିଡ଼ିଓ ଏହି ଚ୍ୟାନେଲକୁ ଯାଇକରି ଆମେ ଦେଖିପାରିବା ପ୍ଲେ ଲିଷ୍ଟରେ କ'ଣ କ'ଣ କଲେ ଶରୀର ସୁସ୍ଥ ରହିବ। ଡିଆଇପି ଡାଏଟ୍ ଆମେ ମେଣ୍ଟେନ୍ କଲେ କୌଣସି ପ୍ରକାରର ରୋଗ ଆଉ ହେବ ନାହିଁ, ଯଦି ରୋଗ ହୋଇଛି ତାହେଲେ କଣ୍ଟ୍ରୋଲରେ ରହିବ। ଆପଣମାନେ ଦେଖିପାରିବେ ଡକ୍ଟର ବିଶ୍ୱରୂପ ରାୟ ଚୌଧୁରୀଙ୍କର ଡିଆଇପି ଡାଏଟ୍, ଠିକ୍ ଅଛି? ତ ଏଥିପାଇଁ ଭିଡ଼ିଓ ମଧ୍ୟ ଗୋଟେ ତିଆରି କରାଯାଇଛି ଯେ ଆପଣମାନଙ୍କ ଖାଦ୍ୟ ହିଁ ଔଷଧ, ଦେଖିନେବେ ପ୍ଲେ ଲିଷ୍ଟରେ ଆପଣ ଖାଉଥିବା ଖାଦ୍ୟ ହିଁ ଔଷଧ। ତା ଦେହରେ ଡିଆଇପି ଡାଏଟ୍ ବିଷୟରେ ବର୍ଣ୍ଣନା କରାହେଇଛି। ତ ୟା ବାଦ ଆମେ ବ୍ୟବହାର କରିପାରିବା ବାଦାମ ତେଲ, ବାଦାମ ତେଲ, ରାଶି ତେଲ ତ ଆମେ ପିତା ଲାଗିବ ବ୍ୟବହାର କରି ନାହିଁ ବା ବ୍ୟବହାର କରିବା, ଯଦି ଯେଉଁମାନେ ଖାଇପାରୁଛନ୍ତି ଭଲ କଥା, ରାଶି ତେଲରେ ଚଣାଚଣି କରି ହଉ ବା ଇଏ କରି ରୋଷେଇ କରି ହଉ। ତେଣୁ ଏହି ତିନି ପ୍ରକାର ତେଲ ମୁଖ୍ୟତଃ। ଦେନ୍ ଆସିଲା ଘିଅ, ଘିଅ ଆମେ ବ୍ୟବହାର କରିପାରିବା ନନ୍ଷ୍ଟପ୍, କିଛି ଚିନ୍ତା କରିବାର ନାହିଁ ଯେ ଦେଶୀ ଗାଈର ଘିଅ, କଣ୍ଡିସନ୍ ହେଉଛି ଦେଶୀ ଗାଈର ଘିଅ, ଠିକ୍ ଅଛି? ଦେଶୀ ଗାଈର ଘିଅ ଆମେ ବ୍ୟବହାର କରିପାରିବା ରୋଷେଇରେ ହଉ, ଛଣାଛୁଣି ପାଇଁ ହଉ, ସବୁଠୁ ବେଷ୍ଟ, ସବୁଠୁ ବେଷ୍ଟ ଏକ ନମ୍ବରରେ ଆସିବ ଦେଶୀ ଗାଈ ଘିଅ। ତେଣୁ ଯେଉଁମାନଙ୍କ ପାଖରେ ଗାଈ ରଖିବା ପାଇଁ ସମର୍ଥ ଅଟନ୍ତି ଯେଉଁମାନେ, ଏବେ ଏଠୁ ଦେଶୀ ଗାଈ ରଖିବା ଆରମ୍ଭ କରିଦିଅନ୍ତୁ, କାରଣ ଓରିଜିନାଲ୍ ଜିନିଷ ଏଇଟା, ନଡ଼ିଆ ହିଁ ଓରିଜିନାଲ୍। ଆମେ କେଉଁ ସାର ଦେଉଛେ କି ଆମମାନଙ୍କର ଘରମାନଙ୍କରେ? ଆମେ ତ ଘର ପାଇଁ ନଡ଼ିଆ ଗଛ ଲଗେଇଛେ, ସାର ଦେଉଛେ ଦିନେ କାଳେ? ସାର ତ ଦେବାର ନାହିଁ, ହଁ ଖତ କେତେବେଳେ ମାଟି ଧୋଇଗଲା ଖତ ପତ ଟିକେ ଦେଉଛେ। ତେଣୁ ଅରିଜିନାଲ୍ ନଡ଼ିଆ ତେଲ, ଅରିଜିନାଲ୍ ଯଦି ଆମେ ଇଏ କରିବା ସୋରିଷ ନେଇକରି ପେଡ଼ିଲେ କମ୍ପାନୀ ମେସିନ୍ରେ ଅରିଜିନାଲ୍ ପାଇଲେ, ନଡ଼ିଆ କରି ଘରେ କଲେ ନଡ଼ିଆ ତେଲ ଅରିଜିନାଲ୍ ପାଇଲେ, ନିଜେ ଗାଈର କ୍ଷୀରରୁ ଘିଅ ମାରିଲେ ନିଜେ ଘରେ, ସେ ଅରିଜିନାଲ୍ ପାଇଲେ। ତେଣୁ ଅରିଜିନାଲ୍ ଜିନିଷ ବ୍ୟବହାର କଲେ ଶରୀର ସୁସ୍ଥ ରହିବ ହିଁ ରହିବ, ନଚେତ୍ ନାନା ପ୍ରକାର ରୋଗ ଆକ୍ରମଣ କରିବ ହିଁ କରିବ। ତ ଆଶା କରେ ନିଶ୍ଚୟ ଆଧାରରେ କିଛି ସୂଚନା ମିଳିଥିବ, ଯଦି ଅଧିକା ସୂଚନା ଆପଣମାନେ କିଛି ଜାଣିଛନ୍ତି ତାହେଲେ କମେଣ୍ଟରେ ଲେଖିବା, ଏବଂ ଅନ୍ୟମାନଙ୍କୁ ସେୟାର କରିବାକୁ ଜମାରୁ ଭୁଲିବା ନାହିଁ ବନ୍ଧୁଗଣ, ନିଶ୍ଚୟ ସେୟାର କରିବା। ଆମ ସମସ୍ତେ ଯେମିତି ସୁସ୍ଥରେ ରହିବା, ରୋଗରେ କେହି ନ ପଡ଼ନ୍ତୁ, ହଇରାଣ କେହି ନ ହୁଅନ୍ତୁ। ଜୟ ଜଗନ୍ନାଥ।